କଟକ ଜିଲ୍ଲା ମାହାଙ୍ଗା କୋଳିଅଠା ଗାଁରେ ଏକ ପୋଷା ହାତୀର ମୃତ୍ୟୁ ହୋଇଛି। ମୃତ ହାତୀର ବୟସ 62 ବର୍ଷ ହୋଇଥିବା ଜଣାପଡ଼ିଛି। ଏହି ହାତୀ ଉତ୍ତରପ୍ରଦେଶ ବନାରସରୁ 2 ବର୍ଷ ହେବ 8 ଜଣ ମାହୁନ୍ତ 4 ଗୋଟି ହାତୀକୁ ଓଡ଼ିଶା ଆଣିଥିଲେ। କଟକ ଜିଲ୍ଲା ମାହାଙ୍ଗା କୋଳିଅଠା ଗାଁରେ 4 ଗୋଟି ହାତୀକୁ ମାହୁନ୍ତ ଗାଁରେ ବୁଲାଉଥିଲେ, ହେଲେ ସେଥିରୁ ଲକ୍ଷ୍ମୀ ନାମକ ଏକ ମାଈ ହାତୀର ଆଜି ସନ୍ଧ୍ୟାରେ ମୃତ୍ୟୁ ହୋଇଥିବା ହାତୀ ମାହୁନ୍ତ ତରୁଣ ସୁବୋଧ କହିଛନ୍ତି। ହାତୀକୁ ଦେଖିବା ଲାଗି ଲୋକଙ୍କ ଭିଡ଼ ଲାଗିଛି। ଘଟଣାସ୍ଥଳରେ ବୈରୀ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ମୃତ ହାତୀର ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଆଧାର କରି ହାତୀ ମାହୁନ୍ତଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ବନ ବିଭାଗ ଅଧିକାରୀ। ତାପରେ ଆମ ଛକରେ ଆସି ପହଞ୍ଚିଲା ହାତୀ। ତାପରେ ସିଏ ହାତୀ ପଡ଼ିଗଲା, ପଡ଼ିଲା ପରେ ହାତୀର ଆମେ ଭାବୁଛୁ ତଦନ୍ତ କରାଗଲେ ଟିକେ ଭଲ ହୁଅନ୍ତା। ହାତୀକୁ ଖାଇବା ପିଇବା ପାଇଁ ଦିଆହେଉନି ଠିକ୍ ଠାକ୍, ଆଉ ହାତୀ ପୁରା ଦୁର୍ବଳ ଅବସ୍ଥାରେ ସେ ଆଜି ପଡ଼ିଗଲା, ଏଠି ପଡ଼ିଲା ପରେ ମରିଗଲା। ତାକୁ ନେଇ କ'ଣ କହିବ, ତଦନ୍ତ କରାଯାଉ କ'ଣ ପାଇଁ ହାତୀର ଅବସ୍ଥା ହେଲା। ମୁଁ ନଥିଲି, ମୋତେ ଗାଁ ଲୋକମାନେ ଫୋନ୍ କରିଥିଲେ ଯେ ଗୋଟେ ହାତୀ ଆସିଥିଲେ ଏମିତି ବୁଲିବା ପାଇଁ, ଆସିକି ପଡ଼ିଯାଇଛି ବୋଲି। ଆସି ଦେଖେ ତ ହାତୀ ପଡ଼ିକି ମରିଛି। ମୁଁ ଫରେଷ୍ଟରଙ୍କୁ ବି ଖବର ଦିଆଯାଇଛି, ଫରେଷ୍ଟରମାନେ ବି ତାଙ୍କ ଗାର୍ଡ଼ ଆସିଲେଣି, କିନ୍ତୁ ଫରେଷ୍ଟର ଆସିନାହାନ୍ତି। ସେ କହୁଛନ୍ତି ଟିକିଏ ସମୟ ଲେଟ୍ ହେବ, ଆସି ପହଞ୍ଚିବେ। ଆଉ ଯାହା ଦେଖିବା କଥା, ହାତୀର ବୋଧେ ଦେହ ଖରାପ ଥିଲା, ଯାହାକରେ ତାଙ୍କର 4 ଜଣ ଆସିଥିଲେ, 3 ହାତୀ ଆଣିକିରି ସେ ହାତୀମାନେ ସବୁ ପଳେଇ ଯାଇଛନ୍ତି। ଗୋଟିଏ ହାତୀ ଅଛି, ଆଉ ଲୋକମାନେ ବି ନାହାନ୍ତି। ଗୋଟିଏ ବୋଧେ ଛୋଟ ପିଲା ତାଙ୍କର ସେ ହେଲ୍ପର ବୋଲି ସେ ତ କହୁଛି, ସେ ପିଲାଟି ଅଛି, ଆଉ କେହି ନାହାନ୍ତି। ବାକି ସେ ହାତୀର ଦାନ୍ତ ବି ସେମାନେ ଭାଙ୍ଗିକି ନେଇ ପଳେଇଛନ୍ତି। ଆପଣ ଫରେଷ୍ଟରୁ ଖବର ଦେଲା ପରେ ସେମାନେ କ'ଣ? ହଁ, ସେମାନେ ତାଙ୍କ ଷ୍ଟାଫ୍ମାନଙ୍କୁ ବି ପଠେଇଛନ୍ତି, 5-7 ଜଣ ଷ୍ଟାଫ୍ ଆସି ଠିଆ ହେଇଛନ୍ତି, କିନ୍ତୁ ଫରେଷ୍ଟର ଆସିନାହାନ୍ତି, ଆସି ପହଞ୍ଚିବେ କହୁଛନ୍ତି ତ। ହାତୀମାନଙ୍କର ଅକାଳ ମୃତ୍ୟୁ ପାଇଁ ସରକାର କେତେବେଳେ ବିଦ୍ୟୁତ୍ ବିଭାଗ ତ ଆଉ କେତେବେଳେ ରେଳ ବିଭାଗକୁ ଦାୟୀ କରି କୋଟି କୋଟି ଟଙ୍କା ଜରିମାନା ଆଦାୟ କରିବା ସହ ସମ୍ପୃକ୍ତ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ କିମ୍ବା ଜେଲ୍ ଦଣ୍ଡ ଦେଉଛନ୍ତି, ହେଲେ ଏପଟେ ହାତୀ ଚାଲିଯାଉଛି। ଆଉ ପିମ୍ପୁଡ଼ି ଗଲାବେଳେ ରୋଗ ଭଳି ରୋଜଗାର ଲାଳସାରେ ଛୋଟ ପିଲାଙ୍କ ହାତରେ ହାତୀର ଭାଗ୍ୟକୁ ଧରାଇ ହାତୀ ମାଲିକ ବସିଛି ବନାରସରେ। ଆଉ ହାତୀ ମାଲିକ ପାଇଁ ରୋଜଗାର କରୁ କରୁ ବାଟରେ ପଡ଼ି ଅକାଳରେ ମୃତ୍ୟୁବରଣ କରୁଛନ୍ତି ହାତୀ। ତାହା ପାଇଁ କି ଅଙ୍କୁଶ ରଖିଛ ସରକାରଙ୍କର? ଧାନ ଅମଳ ସମୟରେ ବାହାର ରାଜ୍ୟରୁ ହାତୀ ଧରି ଓଡ଼ିଶାର ଗ୍ରାମାଞ୍ଚଳରେ ବୁଲି ବୁଲି ଧାନ ସଂଗ୍ରହ କରୁଥିବା ହାତୀଆଳମାନଙ୍କ ପ୍ରତି ଓ ବିଶେଷ କରି ହାତୀମାନଙ୍କ ପ୍ରତି ଆମ ଚାଷୀକୂଳର ଏକ ସ୍ୱତନ୍ତ୍ର ଶ୍ରଦ୍ଧା ଆବେଗ ରହିଆସିଛି। ଆଉ ହାତୀ ମୃତ୍ୟୁ ପରେ ହାତୀର ଦାନ୍ତ କାଟି ଚମ୍ପତ ମାରିଛି ହାତୀର ବୟସ୍କ ମାହୁନ୍ତ ଆଉ ଅଡ଼ୁଆରେ ନାବାଳକ ହାତୀ ଜଗୁଆଳ। ଏକଥା ସିଧାସଳଖ ଅଭିଯୋଗ ଆଣିଛନ୍ତି ଖୋଦ୍ ସ୍ଥାନୀୟ ସରପଞ୍ଚ। ତାକେ ହେଉଛି ଏଠି 20-30 ସାଲ ହବ, 30 ସାଲ ହେଇଗଲା। ହାତୀ କି କେତେ ବର୍ଷ ହବ? ତାକେ ହେଉଛି 75 କ'ଣ ହେଇଥିଲା ହାତୀର ଏଭଳି ଅବସ୍ଥା ଦେଖି? ଆଜି ସକାଳେ ସକାଳେ ଭଲ ରହିଲା, ସେଟା ମୁଁ 3-4 ଗାଁ ବୁଲି ଭଲ, ସେଟା ଗାଁ ମୁଁ ଆସିଲି, ଏଠି ଆସିଲି, ସେ ମୋର ହାତୀ ନା ଆଗରେ ଗଲେ ନା ପିଛରେ, ସେଠି ଠିଆ ଧାନ ଫାନ ଖେଳାଇଲି, ସେ ଖାଉ ନାହିଁ। ସେ ମୁଁ ମାଲିକ ଫୋନ୍ କଲି, ସେ ମୁଁ କହିଲି ମୋର ହାତୀ କିଛି ଖାଉ ନାହିଁ, ସେ କହିଲେ ତୁ ସେଠି ଠିଆ ରହ, ମୁଁ ଆସୁଛି। ସେ ଆସିଲା, କ'ଣ କହିଲା, ଟିକେ ମୋ ରାତି ଏଠି ଆସିଲା, ମୁଁ ସବୁ ଜିନିଷ ଫିନିଷ ଖୋଲିଲି, ସେ ମୋ ଜିନିଷ ଖୋଲିଲି, ମୁଁ ଓହ୍ଲାଇଲି, ସେ ମୋ ରାତି ପଡ଼ିଗଲେ ନିଚେ, ସେ ପଡ଼ିଗଲେ 10 ମିନିଟ୍ ଜିନ୍ଦା ରହିଲେ, ତାପରେ ମରିଗଲେ। ଆଗ ସେ ସାର୍ଟିଫିକେଟ୍ ତାଙ୍କ ପାଖରେ ଅଛି ବୋଲିକି ଆମେ ଯାହା ଏଠି ପାଇଛୁ, ଖଣ୍ଡେ କାଗଜ ତାଙ୍କ ପାଖରେ ଅଛି ସାର୍ଟିଫିକେଟ୍। ତାପରେ ଆଉ ଟିକେ ତଦନ୍ତ କଲେ ଜଣାପଡ଼ିବ ସେମାନେ ଟ୍ରାନ୍ସପୋର୍ଟ କରିବାକୁ ତାଙ୍କ ପାଖରେ ପରମିସନ୍ ଥିଲା କି ନାହିଁ। 2 କାଗଜ ସେମାନଙ୍କ ପାଖରେ ରହିବା କଥା, ଓନରସିପ୍ ସାର୍ଟିଫିକେଟ୍ ଗୋଟେ, ଆଉ ଗୋଟେ ତାଙ୍କ ଟ୍ରାନ୍ସପୋର୍ଟ ବୁଲିବା ବୁଲି କରିବା ପାଇଁ ବିଭିନ୍ନ ଜାଗାକୁ 2 କାଗଜ ଦିଆଯାଇଥାଏ। ବର୍ତ୍ତମାନ ଦେଖିବା ତାପରେ ସେ ଯେଉଁ ହାତୀର ପାଖାପାଖି ବୟସ କେତେ ହବ, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେମାନଙ୍କ ବିରୁଦ୍ଧରେ। ଏପଟେ ମୃତ ହାତୀର ଶରୀରରେ ଅନେକ ସ୍ଥାନରେ କ୍ଷତଚିହ୍ନ ରହିଥିବାର ଦେଖିବାକୁ ମିଳିଥିଲା। ଆଉ ହାତୀକୁ ନିଜ ସ୍ୱାର୍ଥରେ ବ୍ୟବହାର କରି କିପରି ହାତୀର ସ୍ୱାସ୍ଥ୍ୟ ଖାଇବା ପିଇବା ପ୍ରତି ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି, ଆଉ ଯଦି ହାତୀ ଅସୁସ୍ଥ ଥିଲା ତେବେ ତାର ଚିକିତ୍ସା ନ କରି କିପରି ଗାଁ ଗାଁ ବୁଲାଉଥିଲା ରୋଜଗାର କରୁଥିଲେ ଏମାନେ। ଏ ମୃତ ହାତୀର ମାହୁନ୍ତ ଦାନ୍ତକୁ ଧରି ଚମ୍ପଟ ମାରିଥିବା ବେଳେ ଅଡ଼ୁଆ ଜାଲରେ ବିଚରା ନାବାଳକ ହାତୀ ଜଗୁଆଳି। ଏଭଳି ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ମାହାଙ୍ଗାରୁ ସୁବାସ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।